ଯେଉଁମାନଙ୍କୁ ପାଠ ପଢ଼ିବାକୁ ଇଚ୍ଛା ହେଉନି, ଏ ଭିଡ଼ିଓଟା ତମମାନଙ୍କ ପାଇଁ। ତମ ଭଳି ଗୋଟେ ପିଲାଟେ ଥିଲା, ଯାହାକୁ କେବେ ବି ପଢ଼ିବାକୁ ଇଚ୍ଛା ହେଉନଥିଲା। ସବୁବେଳେ ଟିଭି, ସବୁବେଳେ ମୋବାଇଲ, ସବୁବେଳେ ଅନଲାଇନ୍ ଗେମିଂ। ତା ମା ତାକୁ ସବୁବେଳେ ବୁଝାଉଥିଲା କି ବାପା, ତୁ ଏମିତି କରନି, ଏମିତି କଲେ ତୋ ଲାଇଫଟା ବର୍ବାଦ ହେଇଯିବ, ତୋ ଫ୍ୟୁଚରଟା ବର୍ବାଦ ହେଇଯିବ। କିନ୍ତୁ ସେ ଶୁଣୁନଥିଲା। ଏ ଜିନିଷଟା ସେ ପିଲାଟିର ବାପା ନୋଟିସ୍ କରୁଥିଲେ। ଗୋଟେ ଦିନ କ'ଣ ହେଲା, ସେ ପିଲାଟିର ବାପା ଆଉ କାମକୁ ନ ଯାଇକିରି ସେ ପିଲା ସହିତ ବସିଲେ, ତା ସହିତ ଟିଭି ଦେଖିଲେ, ତା ସହିତ ଗେମ୍ ଖେଳିଲେ ଆଉ ବହୁତ ମଜାମସ୍ତି କଲେ। ଏମିତି କଣ୍ଟିନ୍ୟୁ ଚାଲିଲା। ତା ବାପା ପାଖାପାଖି 10 ଦିନ ପର୍ଯ୍ୟନ୍ତ ଆଉ କାମକୁ ଗଲେନି। ସେ ତା ପୁଅକୁ ଟାଇମ୍ ଦେଲେ ଆଉ ତା ପୁଅ ସହିତ ବସି ଭିଡ଼ିଓ ଗେମ୍ ଖେଳିଲେ, ତା ପୁଅ ସହିତ ବସିକି ଟିଭି ଦେଖିଲେ ଆଉ ବହୁତ ମଜାମସ୍ତି କଲେ। ଦୀର୍ଘ 10 ଦିନ ଗଲା ପରେ ଗୋଟେ ଦିନ ପିଲା ଖାଇବା ପାଇଁ ବସିଥିଲା। ଖାଇବା ପାଖରେ ଦେଖିଲା କି ପଖାଳ ଭାତ ଆଉ ଆମ୍ବୁଲ ଚଟଣି ହେଇଛି। ତ ପିଲାଟି ରାଗିଗଲା, କହିଲା, ମା, ତୁ ଏସବୁ ଜିନିଷ କ'ଣ ବନେଇଛୁ? ମୁଁ ଏସବୁ ଜିନିଷ ଖାଇବିନି। ଯେ ମୋ ପାଇଁ କ'ଣ ଭଲ ଜିନିଷ ବନେଇକି ଆସେ। ତ ମା କହିଲା, ଖାଇବାକୁ ତ କିଛି ନାହିଁ, ମୁଁ କ'ଣ ବନେଇବି? କିଚେନରେ ସିନା କିଛି ଥିଲେ ମୁଁ ଖାଇବା ବନେଇବି। ସେଇଆକୁ ଖାଇବୁ ଯଦି ଖା, ନହେଲେ ନାହିଁ। ତ ସେଇ ସମୟରେ ପିଲାଟି କହିଲା, ବାବା, ଚାଲ ଆମେ ମାର୍କେଟକୁ ଯିବା, କ'ଣ ଖାଇକି ଆସିବା ଆଉ କ'ଣ ନେଇକି ଆସିବା। ତ ସେତେବେଳେ ତା ବାପା କହିଲେ, ଆରେ, ମୁଁ ତ 10 ଦିନ ହେଲେ ତୋ ସହିତ ଖେଳୁଛି, ମୁଁ ତ କାମକୁ ଯାଇନି, ମୋ ପାଖରେ ପଇସା କୋଉଠୁ ଆସିବ? ମୁଁ କେମିତି କ'ଣ ଆଣିକି ଆସିବି? କେମିତି କ'ଣ ତୋତେ ଖାଇବାକୁ ଦେବି? ତ ପିଲାଟି ଆଶ୍ଚର୍ଯ୍ୟ ହେଇକି କହିଲା, ବାପା, ତମେ ଯାଅ କାମକୁ, ପଇସା ଆଣିଲେ ସିନା। ମୋର କିଛି ଦିନ ପରେ ଆଡମିସନ ହେବାର ଅଛି, ମୋର ଟ୍ୟୁସନ ଫି ଦେବାର ଅଛି, ବସ୍ ଭଡ଼ା ଦେବାର ଅଛି। ମୁଁ କ'ଣ ଖାଇବି? ଆମେ ଖାଇବା କ'ଣ? ଆମେ ତ ମରିଯିବା ଏମିତି। ତ ସେଠି ତା ବାପା କହିଲେ, ଏ, କିଏ କାମକୁ ଯିବ ମ? ଚାଲ ଯିବା, ଆମେ ଗେମ୍ ଖେଳିବା, ବଢ଼ିଆ ଲାଗୁଛି, ଚାଲ ଯିବା ଗେମ୍ ଖେଳିବା। ପିଲାଟି କହିଲା, ବାପା, ତମେ ପାଗଳ ହେଇଛ ନା କ'ଣ? ଏମିତି ହେଲେ ଆମେ ତ ଖାଇବାକୁ ପିଇବାକୁ ପାଇବାନି, ଆମେ ତ ମରିଯିବା। ତମେ ଗଲ ଗଲ, ଜଲ୍ଦି ଗଲ, କିଛି କାମ କରି ପଇସା ନେଇକି ଆସିଲ। ତ ସେଇଠି ବାପା ଜଣକ କହିଲେ, ମୁଁ ତୋତେ ସେଇଟା ହିଁ ବୁଝେଇବାକୁ ଚାହୁଁଥିଲି। ଆଜିକା ଡେଟ୍ରେ ଯଦି ମୁଁ ମୋ କାମ ନ କରିବି ନା, ତାହେଲେ ମୋ ସହିତ ତମେମାନେ ବି ରାସ୍ତାର ଭିକାରୀ ହେଇଯିବ, ଖାଇବା ପିଇବାକୁ ନ ପାଇକି ମରିଯିବ। ବାପା, କାଲିକା ଡେଟ୍ରେ ନା ମୁଁ ବି ବୁଢ଼ା ହେଇଯିବି। ସେତେବେଳେ ମୁଁ କାମ କରିପାରିବିନି। ସେତେବେଳେ ତୁ ବଡ଼ ହେଇଯାଇଥିବୁ, ତୋର ସ୍ତ୍ରୀ ପିଲା ଥିବେ। ଆଉ ଯଦି ତୁ ସେତେବେଳେ ଠିକ୍ସେ ଇନକମ୍ କରିପାରିବୁନି ନା, ସେତେବେଳେ ତୋ ସ୍ତ୍ରୀ ପିଲା ଦାଣ୍ଡର ଭିକାରୀ ହେଇଯିବେ ଆଉ ଖାଇବାକୁ ପିଇବାକୁ ନ ପାଇକି ମରିଯିବେ। ତ ପିଲାଟି ସବୁ କିଛି ବୁଝିପାରିଲା ଆଉ ତା ମୋବାଇଲକି ସାଙ୍ଗେ ସାଙ୍ଗେ ତା ମାଆକୁ ଦେଇଦେଲା ଆଉ କହିଲା, ବାପା, ମୋର ଭୁଲ ହେଇଯାଇଛି ଆଉ ଜୀବନରେ କେବେ ମୋ କାମରେ ମୁଁ କେବେ ଉଣା କରିବିନି। ଏ ମୋଟିଭେସନାଲ ଭିଡ଼ିଓକୁ ତମ ଇନଷ୍ଟାଗ୍ରାମ ଷ୍ଟୋରି ଆଉ ହ୍ୱାଟ୍ସଆପ୍ ଷ୍ଟାଟସରେ ରଖିବାକୁ ଭୁଲିବନି ଆଉ ସବୁ ପିଲାଙ୍କୁ ଫରୱାର୍ଡ଼ କରିବ ଯେଉଁମାନେ ପାଠ ପଢ଼ୁଛନ୍ତି, ତାକି କିଛି ପିଲା କିଛି ଜିନିଷ ଶିଖିଯିବେ ଆଉ ଲାଇଫରେ ସେମାନେ ଉନ୍ନତି କଲେ ତମେ ବି ପୁଣ୍ୟ କମେଇବ। ଜୟ ଜଗନ୍ନାଥ। ମୋର ପ୍ରତିଟି ଭିଡ଼ିଓରେ କିଛି ନା କିଛି ଶିଖିବାକୁ ମିଳିଥାଏ, ଯେଉଁଟାକି ତମ ଲାଇଫ୍ ଚେଞ୍ଜ କରିଦେବ। ତ ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି।